ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଦ ଲର୍ଡ଼ ଆଉ ସମସ୍ତଙ୍କୁ ମୋର ହୃଦୟପୂର୍ଣ୍ଣକ ଶୁଭେଚ୍ଛା ଜଣାଉଛି। ଆଜିର ଧ୍ୟାନ ନିମନ୍ତେ ପ୍ରଥମ କରିନ୍ଥୀୟ 10ର 12 ପଦକୁ ମୁଁ ନେବା ପାଇଁ ଚାହେଁ। ଆଉ ପ୍ରେରିତ ପାଉଲ ଏ ଜାଗାରେ କରିନ୍ଥୀୟ ମଣ୍ଡଳୀକୁ ସେ ଗୋଟେ ବିଷୟ କହୁଛନ୍ତି। କ'ଣ କହୁଛନ୍ତି ଯେ ପ୍ରଥମ କରିନ୍ଥୀୟ 10ର 12 ପଦରେ ଏ ପ୍ରକାର ଲେଖାଯାଏ, "ଏଣୁ ଯିଏ ଆପଣାକୁ ସ୍ଥିର ବୋଲି ମନେ କରେ, ସେ ଯେପରି ପତିତ ନ ହୁଏ, ଏଥି ନିମନ୍ତେ ସେ ସାବଧାନ ହେଉ।" ବେଳେବେଳେ ଆମମାନଙ୍କର ଜୀବନରେ ଆମେ ସବୁ ପାଇଛୁ, ଆମେ ସବୁ ଜାଣିଛୁ, ଆମକୁ ଆଉ କିଛି ଶିଖିବାର ଆବଶ୍ୟକତା ନାହିଁ। ଆମର ପାଖରେ ସବୁ କ୍ୱାଲିଟି ଅଛି। ପ୍ରାର୍ଥନାମୟ ଜୀବନ ଅଛି, ପବିତ୍ରତାମୟ ଜୀବନ ଅଛି, ଭୟ ଜୀବନ ଅଛି, ଉପବାସମୟ ଜୀବନ ଅଛି, ଅଛି ଭଲ ବିଷୟ। କିନ୍ତୁ ଏଠି କରିନ୍ଥୀୟ ମଣ୍ଡଳୀକୁ ପାଉଲ ସେ ଅନୁଯୋଗ କରୁଛନ୍ତି ଆଉ କହୁଛନ୍ତି, ତୁମର ପାଖରେ ସବୁ କ୍ୱାଲିଟି ଅଛି, ତୁମର ପାଖରେ ସମସ୍ତ ବିଷୟ ଅଛି, କିନ୍ତୁ ଯେ ସେ ବିଷୟରେ ସାବଧାନ ହେଇଥାଅ, ଯେ ପ୍ରକାର ପତିତ ନ ହୁଅ, ଯେ ପ୍ରକାର ତଳେ ନ ପଡ଼ିଯାଅ, ସେଥିପାଇଁ ସେ ବିଷୟରେ ଲେଖୁଛନ୍ତି। ତ ଗୋଟେ ବିଷୟ ମୁଁ ଆପଣମାନଙ୍କୁ ଉଦାହରଣ ଦେବା ପାଇଁ ଚାହେଁ। ମୋର ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ 2024ତମ ବର୍ଷ ପୂର୍ବେ ସେ ଜଗତକୁ ଆସିଥିଲେ ଆଉ ସେ 12 ଜଣ ଶିଷ୍ୟକୁ ସେ ଗଠନ କରିଥିଲେ ଆଉ ସେବାରେ ସେମାନଙ୍କୁ ବ୍ୟବହୃତ କରୁଥିଲେ। କିନ୍ତୁ ଆମେ ଦେଖୁଛୁ ଯେ 3.5 ବର୍ଷ ପର୍ଯ୍ୟନ୍ତ ଶିଷ୍ୟମାନଙ୍କ ସହିତ ଯୀଶୁ ଥିଲେ, ସତ କଥା। ଆଉ ଏ ଶିଷ୍ୟମାନେ ଯୀଶୁଙ୍କର ସମସ୍ତ ସେବା କାର୍ଯ୍ୟର ବିଷୟକୁ ଏମାନେ ଦେଖୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନ୍ଧମାନଙ୍କୁ ଚକ୍ଷୁ ପ୍ରଦାନ କରୁଥିଲେ, ବଧିରମାନଙ୍କୁ ଶୁଣାଉଥିଲେ, ଗୁଙ୍ଗାମାନେ କଥା ହେଉଥିଲେ, ଛୋଟାମାନେ ଚାଲୁଥିଲେ। ଅନେକ 3.5 ବର୍ଷରେ ଅନେକ ଚମତ୍କାର ଯୀଶୁ କରିଛନ୍ତି। ଅନେକ ବାକ୍ୟ ସେ ଜାଗାରେ ଉଦାହରଣ ସ୍ୱରୂପ ଯୀଶୁ କହୁଛନ୍ତି। ମାଥ୍ୟୁ, ମାର୍କ, ଲୁକ, ଯୋହନ ଯଦି ଆପଣମାନେ ଦେଖିବେ ଯେ ପ୍ରଭୁ ଯୀଶୁ ଲୋକମାନଙ୍କ ପାଇଁ ସେ ସମୟରେ 40ଟା ଦୃଷ୍ଟାନ୍ତ କଥା କହିଛନ୍ତି, 40ଟା ଦୃଷ୍ଟାନ୍ତ କଥା। କିନ୍ତୁ ଆମେ ଦେଖୁଛୁ ଯେ ଯେଉଁ ଶିଷ୍ୟମାନେ ଯୀଶୁଙ୍କ ସହିତ 3.5 ବର୍ଷ ଥିଲେ, ସେ ଶିଷ୍ୟମାନଙ୍କର ଲାଇଫଷ୍ଟାଇଲ ଆମେ ଦେଖୁଛୁ ଯେ ଯେତେବେଳେ ଯୀଶୁଖ୍ରୀଷ୍ଟ ଶତ୍ରୁ ହସ୍ତରେ ସମର୍ପିତ ହେଲେ ଆଉ ମୃତ୍ୟୁ ଭୋଗ କରି କବର ଭୂ ମଧ୍ୟରେ କବରସ୍ଥ ହେଲେ, ସେତେବେଳେ ଆମେ ଦେଖୁଛୁ ଯେ ସେ ଶିଷ୍ୟମାନଙ୍କର ବ୍ୟକ୍ତିଗତ ଜୀବନ ଅଲଗା ହେଇଗଲା। ଆଉ ବାଇବେଲ ଆମମାନଙ୍କୁ ଶିକ୍ଷା ଦିଏ, ଯୋହନ ଲିଖିତ ସୁସମାଚାର ତାର 21 ପର୍ବର ତାର ଯଦି ଆମେ 1 ପଦରୁ ତାର 12 ପଦ ଯାଏ ଆମେ ଧ୍ୟାନ କରିବା, ଦେଖିବେ ଆପଣମାନେ ଯେ ସେ ଜାଗାରେ ତିବିରିଆ ଅଞ୍ଚଳରେ ଯେଉଁ ଶିଷ୍ୟମାନେ କି ଯୀଶୁଙ୍କର ସହିତ ଥିଲେ, ଯେଉଁ ଶିଷ୍ୟମାନଙ୍କୁ କି ମନ ପରିବର୍ତ୍ତନ ହେଇଯାଇଥିଲା, ଯେଉଁ ଶିଷ୍ୟମାନେ କି ଚେଞ୍ଜ ହେଇଥିଲେ, ସେ ଶିଷ୍ୟମାନେ ତାଙ୍କର ବିତି ଯାଇଥିବା କର୍ମ, ତାଙ୍କର ବିତି ଯାଇଥିବା କାମକୁ ପୁନର୍ବାର ସେମାନେ କରୁଛନ୍ତି। ସେମାନେ ପୁନର୍ବାର ନୌକା ନେଇକି ଯାଉଛନ୍ତି ନଦୀକୁ, ଜାଳ ନେଇକି ଯାଉଛନ୍ତି ନଦୀକୁ, ପୁନର୍ବାର ମାଛ ଧରୁଛନ୍ତି। ମୋର ପ୍ରିୟର ଭାଇ ଭଉଣୀମାନେ, ଆଜି ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। କୋଉଠି ନା କୋଉଠି ଆପଣମାନଙ୍କର ଜୀବନ, ଆମ ସମସ୍ତଙ୍କର ଜୀବନ ଏମିତି ହେଇଯାଇଛି କି ଯେ ଆମର ବିତି ଯାଇଥିବା ଦିନମାନଙ୍କ ମଧ୍ୟରେ ଆମେ ପ୍ରଭୁଙ୍କ ସହିତ ଭଲରେ ଥିଲୁ, କିନ୍ତୁ ବର୍ତ୍ତମାନ ଦିନରେ ଆମମାନଙ୍କର ଆତ୍ମିକମୟ ଜୀବନ କି ପ୍ରକାର ଅଛି, ଆଜି ଆମେ ଜାଣିବା ଦରକାର। ତେବେ ଆମେ ଦେଖୁଛୁ, ଯୀଶୁ ତିବିରିଆ ଅଞ୍ଚଳରେ ପୁନର୍ବାର ଯୋହନ ଲିଖିତ ସୁସମାଚାର 21 ପର୍ବରେ ଆସୁଛନ୍ତି। ଶିଷ୍ୟମାନେ ଜାଣିପାରୁନାହାନ୍ତି, ଯୀଶୁଙ୍କୁ ଦେଖିପାରୁନାହାନ୍ତି। ଆଉ ଆସି ପୁନର୍ବାର ସେ ରୋଟିକୁ ଭାଙ୍ଗିକି ଦେଉଛନ୍ତି। ସେତେବେଳେ ସେମାନଙ୍କର ଚକ୍ଷୁ ଖୋଲା ହେଇଯାଉଛି ଆଉ ଯୀଶୁଙ୍କୁ ସେମାନେ ଜାଣିପାରୁଛନ୍ତି। ମୋର ପ୍ରିୟର ଭାଇ ଭଉଣୀମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଆମେ ଜାଣିଛୁ ବିଶ୍ୱାସ କ'ଣ, ପ୍ରାର୍ଥନା କ'ଣ, ପବିତ୍ରତା କ'ଣ, ଭୟ କ'ଣ, ଉପବାସ କ'ଣ, ସବୁ ବିଷୟରେ ଆମେ ଜାଣିଛୁ। ସେଥିପାଇଁ ପାଉଲ କହୁଛନ୍ତି, କ'ଣ ବୋଲି କହୁଛନ୍ତି? ଏଣୁ ଯେ ଆପଣାକୁ ସ୍ଥିର ବୋଲି ମନେ କରେ, ସବୁ ବିଷୟ ଅଛି ବୋଲି ଯେ ଭାବୁଛି, ସେ ଯେ ପ୍ରକାର ପତିତ ନ ହଉ, ଏଥିପାଇଁ ସେ ସାବଧାନ ହେଉ। ଆମେ ଯେମିତିକି ତଳେ ପଡ଼ି ନ ଯାଉ, ଆମେ ଯେମିତିକି ସବୁ ବିଷୟ ଜାଣିଛୁ, କିନ୍ତୁ ଜଗତରେ ରହିକିରି, ସଂସାରର ଜଗତରେ ରହିକିରି ପାପରେ ଆମେ ଯେ ପ୍ରକାର ପାପର ବନ୍ଧନରେ ବା ଶାରୀରିକ ବିଳାସରେ ଯେପରି ନ ପଡ଼ୁ, ଏଥିପାଇଁ ଆମେ ସାବଧାନ ହେଇକି ରହିବା ଦରକାର। ସେଥିପାଇଁ ମୁଁ ବିଶେଷ କିଛି ନ କହି ଅଳ୍ପ ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଉ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।